କହିଲ ଯଦି ଆଜି ହଁ ଆଲୋଚନା ଗୋଟେ କହୁଛି ଆଜିକି 6-7 ବର୍ଷ ତଳ କଥା। ମୁଁ ଭଦ୍ରକ ଯାଇଥାଏ। ଭଦ୍ରକର ଗୋଟେ ଛକଠି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ହାତରେ କପଡ଼ା ଫପଡ଼ା ବାନ୍ଧିଛନ୍ତି, କାଗଜ ଫଗଜ ସବୁ ବାନ୍ଧିଛନ୍ତି, ମୁଣ୍ଡରେ ଗଛର ପତ୍ର ଲଟା ସବୁ ବାନ୍ଧିଥିଲେ। ସେ ଜଣେ ପାଗଳକୁ ମୁଁ ଦେଖିଥିଲି। ସେ ଛକଟା ନାଁ ହେଲା, ମୁଁ ପଛରେ ସେଇଠି ବୁଝିଥିଲି ସେଦିନ, ସେ ଛକଟା ନାଁ ହେଲା ଟିକିରି ଗୋହିରା ଛକ। ସେ ଗୋହିରା ଛକରେ ଯେଉଁ ପାଗଳ ବେଶ ଧରିକି ଯିଏ ଜଣେ ବୁଲୁଥିଲେ, 2015-16 ହବ ବୋଧେ ଆଉ। ହଁ, ତାଙ୍କୁ ସମସ୍ତେ ଢେଲା ପଥର ମାରନ୍ତି। ନାଇଁ ଏଇଟା ସତ କଥାଟା କହୁଛି, ଏଇଟା ସତଟା। ମୁଁ ଯେଉଁଟାକୁ ସ୍ୱଚକ୍ଷୁରେ ଦେଖିଛି ଆଉ ଯାହା ଅନୁଭବ କରିଥିଲି ସେଠି, ସେଇଟା ହିଁ କହୁଛି ହେଲା। ସେ ଯେ ହାତରେ ଛିଣ୍ଡା କପଡ଼ା ଫପଡ଼ା ଗୁଡ଼େଇଥିଲେ, ମୁଣ୍ଡରେ ଗୋଟେ କନା ବାନ୍ଧିକି ତା ଦେହରେ ସବୁ ଜରି ଗଛ ଲତା ସବୁ ବାନ୍ଧିଥିଲେ। ଆଉ ସେଇ ଯେଉଁ ଟିକିରି ଗୋହିରା ଛକରେ ସିଏ ଭାରି ଉତ୍ପାତ କରିଥିଲେ, ମାନେ ଆଉ ପାଗଳ ତ କହିଲେ ଚଳେ। ଆଉ କାହାରି କଥା ଶୁଣନ୍ତିନି, ସମସ୍ତେ ବି ଲୋକ ଜାଣନ୍ତି ପାଗଳ ବୋଲି, କେହି କିଛି କୁହନ୍ତିନି ତାକୁ। ମୁଁ ସେଇଠି ଯାଇ ପହଞ୍ଚିଲା ବେଳକୁ ବୋଲେ ଆରେ ଲୋକଟା କ'ଣ ଏତେ ବଢ଼ିଆ ସୁନ୍ଦର ଗୀତ ଗାଉଛି, ଆକୁ କ'ଣ ପାଗଳ କହୁଛନ୍ତି। ମୁଁ ଯେମିତି ତାଙ୍କୁ ଭେଟ କଲି, ସିଏ ମୋତେ କହିଲେ ହଉ ଶୁଣ ମୋତେ ସମସ୍ତେ ଭାଇ ବିରୋଧ କରିଛନ୍ତି, ଭାଇ ତାଙ୍କ ପାଖକୁ ଯାଉନି, ସେ ବାଇଆ ଲୋକ ଢେଲା ପଥର ମାରୁଛି। ମୁଁ ନ ଶୁଣିକିରି ମୁଁ ଗଲି ତାଙ୍କ ପାଖରେ ବସିଲି। ମୋତେ କହିଲେ ବସ, ଗୋଟେ ପଥର ଉପରେ ଦୁଇଟା ପଥରରେ ଦୁଇ ଜଣ ଯାକ ବସିଲୁ। ବସିଲା ପରେ ସେଇଟା NH ଆମର କଲିକତା ମେନ୍ ମୁଖ୍ୟ ରୋଡ଼। ସେ ମୋତେ ଡାଇରେକ୍ଟ ସେ କହିଲେ ଆସ ଯିବା। ମୁଁ ସେ ରୋଡ଼ ଉପରକୁ ମୋତେ ନେଇକି ପାରି କରିଦେଲେ ରୋଡ଼, ଯେଉଁଟାକି କଲିକତା ଆଡ଼େ ଚାହିଁଲେ ଲେଫ୍ଟ ସାଇଡ଼ରେ ଗୋଟେ ବଡ଼ ହୁଙ୍କା ଅଛି। ଆଉ ସେ ହୁଙ୍କା ପାଖରେ ଗୋଟେ ସମାଧି ଭଳିଆ ଗୋଟେ ଛୋଟ ମନ୍ଦିର ଭଳିଆ ଅଛି। ସେ ମୋତେ କହିଲେ, ପାଗଳ ଲୋକ ତ ମୁଁ ତ ଦେଖୁଛି, ଆଉ ସେ ଯାହା କହୁଛନ୍ତି ମୁଁ ଟିକେ ବୁଝୁଥିଲି, ଜାଣୁଥିଲି ଲୋକଟିର କଥା ମତି ଗତି କ'ଣ। ମୁଁ ତାଙ୍କୁ ପଚାରିଲି, ମୁଁ କିଛି ପଚାରୁନି, ସେ ମୋତେ ଡାକିଆ ସବୁ ଦେଖାଉଥାନ୍ତି। ଲୋକ ସେ ଭଦ୍ରକ ସାଇଡ଼ରେ ସେ ଯେଉଁ ଛକଟାର ସବୁ ଲୋକ ଚାହିଁଥାନ୍ତି ଏ ଲୋକଟାକୁ କ'ଣ ଇଏ ନେଉଛି, ବୋଧେ ଗାଡ଼ିଆକୁ ପେଲି ଦେବ, କ'ଣ କରିବ, ମାନେ ଏମିତି ସବୁ ମାନସିକ ଥାଏ ତାଙ୍କମାନଙ୍କର। ମୁଁ ତ ଏପଟରୁ ଜାଣିନି ସିଏ କ'ଣ ବୋଲି। ମୁଁ ଯେତେବେଳେ ସିଏ କାହିଁକି ମୋତେ ବି ଡାକିକି ନେଲେ, ମୁଁ ବି ଦେଖିବାକୁ ଆଗ୍ରହ ହେଇ ଚାଲିଲି। ସେଠି ଦେଖିଲା ଆସିକି ଗୋଟେ ବଡ଼ ହୁଙ୍କାଟା ଅଛି କଲିକତା ଆଡ଼କୁ, ସେ ଯେଉଁ ଛକର ସାମ୍ନା ସାମ୍ନି ପୁରା ବାଁ ସାଇଡ଼ରେ ଗୋଟେ ରୋଡ଼ କରରେ ବଡ଼ ସମାଧିଟା ଅଛି, ହୁଙ୍କାଟି ଅଛି। କହିଲେ ଏଇ ହୁଙ୍କାରେ ଜଣେ ସାଧୁ ଅଛନ୍ତି, ସିଏ ଯିବା ଆସିବା କରୁଛନ୍ତି ରାତି ହେଲାଠୁ। ଆଉ ଏଇ ସମାଧି ତଳେ ବହୁତ ଧନ ବି ଅଛି। ମୋତେ ସେ କହିଲେ, ମୁଁ କହିଲି ପାଗଳ ଲୋକ କହୁଛନ୍ତି, ମୁଁ ସେଇଟା ଆଉ କିଛି ମାନେ ମାଇଣ୍ଡ କଲେନି। ତାପରେ ସେଠି ଚାହା ଖାଇଲୁ, ତାଙ୍କୁ ମଧ୍ୟ ଡାକିକି ଚାହା ଦେଲୁ। ସେ ଚାହାବାଲା ବି କହିଲା, ଭାଇ ଏଇଟା ପାଗଳଟା, ୟାକୁ ଚାହା ଦେଲା ମାନେ ବାରେ କି ମାଗିବ। ମୁଁ କହିଲି ଜଣେ ଯଦି ମାଗିବ ତାଙ୍କୁ ଖାଇବାକୁ ଦେବ ନା ଭାଇ। ଆଉ 10 ଥର ଲେଖା ଆମେ ଦିନକୁ ଦେଉଛୁ, ତଥାପି ଆମକୁ ଶୋଧୁଛି, ଗାଳି କରୁଛି। ଆଉ ଚାହା ଯିଏ ଆସୁଛନ୍ତି ଦେଉଛନ୍ତି ଯେ, କିନ୍ତୁ ଯିଏ ଦେଉଛି ବି ତାକୁ ଶୋଧୁଛନ୍ତି। ମୁଁ କହିଲି ହଉ ହେଲା, ଗୋଟେ ମଣିଷ ମୁଣ୍ଡ ଖରାପ ହେଇଯାଇଛି, ଆଉ କ'ଣ କରିବା। ହଉ, ତାପରେ ଚାହା ଖାଇକି ଆସିଲୁ। ପୁଣି ସେଇ ପଥର ଗୋଟେ ଅଛି ସେଇ ବଜାର ଉପରେ, ସେଇଠି ବସିଲୁ। ସେପଟ ପୂର୍ବପଟ ସାଇଡ଼୍କି ଗୋଟେ ବଡ଼ ସମତଳିଆ ବିଲ ଅଛି, ସେଠିକି ସେ ମୋତେ ଦେଖାଇଦେଲେ। ତାଙ୍କର ମୋର ବସିଛୁ, ମୁଁ ଆଉ କିଛି ଦେଖିପାଇଲିନି। ଯାହାଫଳରେ ସେ ବିଲ ମଧ୍ୟରେ ମୋତେ ଦେଖାଇଲେ, କହିଲେ ଏଇ ଦେଖ ଗୋଲ ଗୋଲ ପଥର ପଡ଼ିଛି। ସେ ପଥରକୁ ମୁଁ ଦେଖିଲି। ଆରେ ଯେଉଁଠି ଧାନ କ୍ଷେତ୍ର ଥିଲା, ସାଙ୍ଗେ ଦେଖିଲା ସେଠି ଗୋଲ ଗୋଲ ପଥର।
ମୋତେ କହିଲେ ଦେଖିଲ ସେଠି ଗୋଲିଆ ପଥର ଅଛି। ମୁଁ କହିଲି ହଁ ମୁଁ ଦେଖିଲି। ନା ସେଇ ପଥର ତଳେ ବହୁତ ସୁନା ଅଛି। ତାପରେ ମୁଁ କିଛି ସମୟ 10-15 ମିନିଟ୍ ଭିତରେ ଆଖି ମିଟିକା ମାଇଲା ଅଛି, ସିଏ ବସିଛନ୍ତି ମୁଁ ବସିଛନ୍ତି, କିନ୍ତୁ ଯେଉଁଟା ପଥର ଦେଖେଇଥିଲି ସେଠି ପଥର ନାହିଁ, ସେଇଟା ଗୋଟେ ଧାନ ବିଲ ପୂର୍ବ ପଟକୁ ଟିକିରି ଗୋଇରା ଛକର। ତାପରେ ମୁଁ ମନରେ ସେବେଠାରୁ ଭାବି ରହିଥିଲି ଏ ଲୋକଟି କିଏ, କ'ଣ ଏମିତି ପାଗଳ ଭଳିଆ ହେଉଛି। କିଛି ଦିନ ଗଲା, 2021-22 ବେଳକୁ ମୁଁ ଜାଣିଲି ଯେ ତାଙ୍କ ନାଁ ହେଉଛି ବେଣୁ ବାବା। ସେଇ ଯାଜପୁର ସାଇଟ୍ର ବା ଭଦ୍ରକ ସାଇଟ୍ର ସେ ବେଣୁ ବାବା ବୋଲି ସିଏ ଅବିକା ଟିଭି ମିଡ଼ିଆରେ ସୋସିଆଲ ମିଡ଼ିଆରେ ଏଇନା ଆକ୍ଟିଭରେ ସେ ରହୁଛନ୍ତି। ସିଏ ହେଲେ ବେଣୁ ବାବା। ମୁଁ ପରମୂର୍ତ୍ତିରେ ଜାଣିଲି। ଆଉ ସିଏ ମୋତେ ସେଠି ଯାହା ଦେଖେଇଲେ ମୁଁ ତ ସେଇଟା କହିପାରିବିନି, କାରଣ ମୁଁ ସେଇଟାକୁ ଧ୍ୟାନରେ ରଖିଛି, ମନରେ ରଖିଛି, କାରଣ ମୁଁ ଏଇଟା ସ୍ୱଚକ୍ଷୁରେ ଦେଖିଛି। ସେଇ ଯେଉଁ ବେଣୁ ବାବା ପାଗଳା ଯିଏ ଥିଲେ, ସିଏ ଅବିକା ସେ ବେଣୁ ବାବା। ଆଉ ସିଏ ଯାହା ସବୁ ଦେଖେଇଲେ ସେ ଛକ ଉପରେ, ସେ ଛକର ରୋଡ଼ଠୁ ଜଷ୍ଟ ଗଡ଼ିଗଲେ ବାଁ ପଟକୁ, ପୂର୍ବ ପଟକୁ ମୁହଁ କରିବା ବାଁ ପଟକୁ ଗୋଟେ ବିରାଟ କାୟ ସମାଧି ଅଛି, ଆଉ ଗୋଟେ ବଡ଼ ହୁଙ୍କା ଅଛି। ସେ କହିଲେ ସେ ହୁଙ୍କା ଭିତରୁ ଜଣେ ବାହାରିକି ଯିବା ଆସିବା କରୁଛନ୍ତି। ଆଉ ସିଏ ସେତେବେଳେ ମୋତେ ଏ କଥାଟି କହିଥିଲେ। ହେଲେ ପାଗଳ ଭାବିକି ମୁଁ ତାଙ୍କ ଉପରେ ବିରକ୍ତି ଭାବ ଆସିନଥିଲା କି ସେ କ'ଣ, ମୁଁ ଗୋଟେ ହୃଦଗମ କଲି, ଗୋଟେ ଲୋକ ଯଦି ତାଙ୍କର ସ୍ୱ ଇଚ୍ଛାରେ ଯଦି ସେ ମୋତେ ଗୋଟେ ଜିନିଷ ଡାକିକି ଦେଖାଉଛନ୍ତି ବା ତାଙ୍କ ଆଡ଼ୁ କହୁଛନ୍ତି, ସେ କଥାଟା ସେ ବଜାର ଉପରେ କାହାକୁ କହିନାହାନ୍ତି, କି ଏ ବିଷୟରେ ବଜାର ଲୋକ କେହି ଜାଣିନାହାନ୍ତି। କିନ୍ତୁ ସେଇ ସମୟରେ ଆଜିକି 6-7 ବର୍ଷ ତଳେ ଯେଉଁ ଜିନିଷଟି ମୋତେ କହିଥିଲେ, ମୁଁ ଦେଖିଲି ଜଣେ ପାଗଳଟି ଯଦି ତାଙ୍କ ସ୍ୱଇଚ୍ଛାରେ ତାଙ୍କୁ ଯଦି ସେ ପାଗଳାମି ହଉ ଉଚାଟିଆ କରୁଥାଏ, କିମ୍ବା ତାଙ୍କର ମନକୁ ଯଦି ହୃଦବୋଧ ହେବ ଯାହା ହଉ ଗୋଟେ ଲୋକଟି ମୋ କଥାଟା ଶୁଣୁଛି, ନାଇଁ ସେ କଥା ନାହିଁ। ଗୋଟେ ପାଗଳ ଲୋକକୁ ଯେଉଁଥିରେ ସନ୍ତୁଷ୍ଟ ହେବାକୁ ଚାହୁଁ, ତାଙ୍କୁ ସେଇପଟେ ଦେଇକି ତାଙ୍କୁ ସେ ଗୋଟେ ଖେଳିବାକୁ ଚାହୁଁଛି, କେଉଁଟା ଖାଇବାକୁ ଚାହୁଁଛି, କ'ଣ କହୁଛି ତା କଥା ଶୁଣିବାକୁ ଯଦି ଚାହିଁବ, ତାଙ୍କୁ ସନ୍ତୁଷ୍ଟ ଲାଗିବ। ହଁ, ତେଣୁ ସେଇ ହିସାବରେ ମୁଁ କହିଲି ହଁ ହେଲା, ମୁଁ ତ ଆଇଛି ଭାଇ ମୋ କାର୍ଯ୍ୟରେ, ଇଏ ଯଦି ମୋତେ ଡାକିକି ଏ କଥା ପଚାରୁଛନ୍ତି ବୁଝୁଛନ୍ତି, ବୁଝିଦେବା। ମୋର ବି ଏଠି ଘଣ୍ଟେ ଅପେକ୍ଷା କରିବାର ଥିଲା। ସେଥିପାଇଁ ମୁଁ ଏରା ସବୁ ବୁଝିଲି। ସେ ଗୋଟେ ପଥର ଉପରେ ଯେତେବେଳେ ବସେଇଲେ, ପୁଣି ସେଠୁ ସମାଧି ଦର୍ଶନ କରିକି ଆସିକି ଯେତେବେଳେ ସେଇ ଛକ ଉପରେ ପୁଣି ବଜାର ଉପରେ ବସିଲୁ, ସବୁ ଲୋକ ଦୋକାନୀ ସବୁ ଦେଖୁଛନ୍ତି, ଏ ଲୋକ ସାଙ୍ଗେ ଇଏ ତ ଭଲରେ କଥାବାର୍ତ୍ତା କରୁଛି, ଆମମାନଙ୍କୁ କାହିଁ ଢେଲା ପଥର ଫୋପାଡ଼ୁଛି। ମୋତେ ବି ସମସ୍ତେ ପଚାରିଲେ ଭାଇ ତମେ ସେଠି ଗଲ, ତମକୁ ସୋଦା ଗାଳି କିଛି କଲା? ମୁଁ କହିଲି ନାଇଁ କିଛି ନାହିଁ, ମୋତେ ଖାଲି କହୁଛି ଅଚ୍ୟୁତ ଖାଲି ଅଚ୍ୟୁତ ହେଉଛି, ଆଉ ଅଚ୍ୟୁତ କିଏ ବି ମୁଁ ଜାଣିନଥିଲି। ଆଉ ଏଇ କଥାଟି ହେଉଛି। ଆଉ ତାପରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସିଏ ଯାହା କହୁଛନ୍ତି ଏଇଟା ନିରାଟ ସତ୍ୟ, ଗପ ନୁହଁ। କାରଣ ମୁଁ ସେ ପାଗଳ ବାବା ଯିଏ ପାଗଳ ଥିଲେ, ସେ ବର୍ତ୍ତମାନ ବେଣୁ ବାବା ବିରଜା ନା ସାରଳା ମଣ୍ଡଳ, ଆମର ସେପଟେ ଜଗତସିଂହପୁର ସାଇଡ୍ ଭଦ୍ରକ ପଟର ସେପଟରେ ବେଣୁ ବାବା। ଆରେ ଭାଇ ମୋ ଘର ହେଉଛି ଚୌଦ୍ୱାର କଟକ, ତାଙ୍କ ଘର ସେପଟେ। ମୁଁ କ'ଣ ତାଙ୍କୁ ଚିହ୍ନେ ନା ଜାଣେ? କିନ୍ତୁ ସିଏ ମୋତେ ଆଜିକି 6-7 ବର୍ଷ ତଳେ ଯାହା ଦେଖେଇଥିଲେ, ବର୍ତ୍ତମାନ ସେଇ ଜିନିଷଟି ପୁରାଣ ବର୍ଣ୍ଣିତ ଅଛି। ବର୍ତ୍ତମାନ ଯେଉଁଟା ଦେଖୁଛି ଏଇଟା ଇଏ, ଆଉ କ'ଣ? ନାଇଁ ଗୋଟେ ଲୋକ ଯେତେବେଳେ ସେ ଜିନିଷଟି ପ୍ରମାଣ ଯେଉଁଟା କହିଥିଲେ, ଯିଏ ପାଗଳ ଥିଲେ ସିଏ ନା ଭଲ ହେଇଗଲେ, କିନ୍ତୁ ତାଙ୍କର ସେଇଟା ବି ଲେଖା ଥିଲେ ସେ ପାଗଳ ହେଇ ବୁଲିବେ, ତାଙ୍କ ବିଷୟରେ ଲେଖା ଅଛି, ତାଙ୍କ ନାମ ବି ଅଛି। ହଁ, ଆଉ ଗୋଟେ ଜିନିଷଟା ଯେଉଁଟା ସତ କଥା, ଏଇଟା କହିବାରେ କ'ଣ ଅଛି? ନାଇଁ ଏଇଟା ସତ କଥା। ଆଉ ଗୋଟେ କଥା, ସେ ଯେଉଁ ବେଣୁ ବାବା ଯିଏ ଅଛନ୍ତି, ତାଙ୍କୁ ବି ମୁଁ କହୁଛି, ମୁଁ କିଏ ସିଏ ମୋତେ ବି ଜାଣିନଥିବେ, ମୁଁ ବି ସିଏ ବି, ମାନେ ମୁଁ କେଉଁଠି ଅଛି ସିଏ ବି ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି।
ତାଙ୍କ ପାଖକୁ ଯାଇ ଖାଲି ଯାଇ ପଚାରିଦେବ ଆମେ ଆଉ ଭେଟ ବାଟ କି ସେ କିଏ ମୁଁ ଜାଣିନି ନା ଯା, କିନ୍ତୁ ତାଙ୍କୁ ପଚାରିଦେବ ଯଦି ପଚାରିଲେ କ'ଣ ତାଙ୍କ ପାଖକୁ ଗଲେ ବି ସେ କହିଦେବେ ମୁଁ ଗୋଟେ ପିଲାଟାକୁ ଏଇଭଳି ଦେଖେଇଥିଲି। ମାନେ ସେ ପାଗଳ ହେଲେ ନୁହଁ, ନା ପାଗଳ ନୁହଁ, ତାଙ୍କର ସେଇଟା ଚାବି, କାରଣ ସେ ଖୋଲିଦେଲେ ସବୁ ଖୋଲି ହେଇଯିବ ବୋଲି ତାଙ୍କୁ ସେ ବ୍ରେନ୍ଟାକୁ ଲକ୍ କରିଦିଆଯାଇଛି। ନାଇଁ ସତ କଥା। ହଉ ଭାଇ, କଥୋପକଥନର କଥା ଗୋଟା କହିଲି। ଦୁଇ ଭାଇ ଏଠି ବସିକି ଆଲୋଚନା ପଡ଼ିଥିଲା, ଗୋଟା କଥା ପଡ଼ିଥିଲା, କହିଲା କ'ଣ ସତ୍ୟତାଟା କେତେ ଦୂର ଅଛି ଗୋଟା କଥା, ମୁଁ ଏମିତି ଗୋଟା କହିଲି, କହିଲା ହଉ। ଆଉ ମୋର ତ ଯାହା ହୁଏ ଗୋଟା ଭିଡ଼ିଓ କରିକି ଛାଡ଼େ, ସମସ୍ତେ ଭାଇମାନେ ଦେଖନ୍ତି। ହଉ ଭାଇ ରଖୁଛି।